ଆପଣଙ୍କର ଅତି ନିଜର ପ୍ରିୟ ଚତୁରା ଚତୁରା ଆପଣଙ୍କୁ ସ୍ୱାଗତ କରୁଛି ଜୀବନ ଦେଇଛନ୍ତି ଆଶାର ଭାଗ। ଜୀବନ ତ ହେଇଛି ଆମର ଉଦ୍ଦେଶ୍ୟ ଆପଣଙ୍କୁ ଅନ୍ଧାରକୁ ଉଠେଇଦେବ ଆଲୁଅ ଉଠେଇଦେବା। ଆପଣଙ୍କ ମତରେ ଆଶାର ଅର୍ଥ ଅବଗଣିତି ଏବଂ ଆଲୋକର ଅର୍ଥ କରିବା। ମୁଁ ଏବେ ସ୍ୱାଗତ କରିବାକୁ ଯାଉଛି ମଙ୍ଗୁଳି ଜେନା ଓରଫ ସୁକୁଟା ନବଘନ ପରିଡ଼ା ଓରଫ ନନା। ଆଜ୍ଞା ଏଇଠୁ କଲି ଆଜ୍ଞା ଏଠୁ ନିଅନ୍ତୁ। ଆଜ୍ଞା ବସି ପଡ଼ନ୍ତୁ। ତାକୁ କହୁନ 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 ଚୁପ୍ କର କେହି ବସିବା ଦରକାର ନାହିଁ। ଆମ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ହାଟ ସୃଷ୍ଟି ହେଲା କେମିତି? ଯଦି ମୁଁ କୁକୁଡ଼ାର ତ ନା ଜମା ନୁହଁ ଜମା ବି ନୁହଁ। এই সরানি পয়সা খাইছি সরি তুই সরানি পয়সা খাইছি সত দেখু যদি একে হচ্ছে দেখু যদি এই সরানি মু কুকুড়া খাইছি খাইছি না কাটুছি মু পরে দেখিছি কালি সে মু কুকুড়া মারি খাইছি যে সরি 5 টাকা অন্ডা বড়ে কিনি খাইবানি সে মু কুকুড়া কা মারি খাইলা কেমিতি মা মার্কে নাইছিলা কোন মু মার খা তু সরানি মাগা ইচ্ছা তু সরানি মাগা তো বংশ মারে তো সরানি মাগা তো পিলা মারে ତମ ପାଖେ ଜବାବ ଦଉଛି ଏ ସ୍ୱାଦୀ ମୁଁ ପୁରା ଖାଇଛି। ଆରେ ଚତୁରା ତୁ ତ ଆଶାର ଆଦର ଗୋଟେ ଏତେ ବଡ଼ ଯୋଉ ହାତ ଆଜି ଆଜି ମୂଷାରେ ମାରିନି ଯୋଉ ହାତ ଆଜି ମଶାରେ ମାରିନି ସେ କୁକୁର ମାରିଲା କେବେ? ତମେ କୁହ ମୁଁ କିଛି କହିବି ତମେ କୁହ। ତୁ ଶୁଣ ଶକ୍ତିଶାଳ ସାବିତ୍ରୀ ଆଉ କୁକୁଡ଼ାକୁ ଦାନା ଦେବି ମୁଁ ପାଣି ଦେବି ମୁଁ ଭାତ ଦେବି ମୁଁ ତୁ ଛୁଆଟି ଖାଇବ ମୁଁ ତ ନାଥିଆ ଆଉ ନା ବହୁତ କହୁଛ ଜାଣିଲା ମୁହଁ ସେଠି ବହୁତ କହୁଥିଲେ କହ ଛୁଆ ମାଲି ପକେଇ ଦେବି ମାରିକି କମଳ ବଚନରେ ମୁଁ ତରଳିଆ ମୁହଁରେ ପୁଅ ଷ୍ଟ୍ରେଟ୍ ମାରିକି ରାଜି ପକେଇ ଦେବି କିଛି ଫଳ ତୁ ମୋ ପାଇଁ ଛୁଆ ମାରି ପକେଇବ ମୋ ପାଇଁ ଛାଡ଼ିଲ ମୋ ମୁହଁକୁ କରିବ ଉଭୟଙ୍କ ବୟାନ ଶୁଣି ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଛାଡ଼ ପିଛୁଆଳି ଯେ ପଛପଟ ପିଛୁଆଳ ମାନେ ତାହେଲେ ପଛପଟ ଚୁପ୍ କର ସେ ମୋ କୁକୁଡ଼ା ଖାଇଦେଲେ ସେ ମୋ 999 ଟଙ୍କା ଦବ ନାଇଁ କଣ 999 ଆରେ ମୁଁ ଦେଶ ଖାଇବା ମୁଁ ସାମାନ୍ୟ
ଦେଖୁଛନ୍ତି ଜଗ ଆଜ୍ଞା ତୋର ନିଜ ପାଟିରେ ଚୋରି କରିଛି ବୋଲି ନିଜେ କହିଲା। ଉଭୟଙ୍କର ବୟାନ ଏବଂ ମତ ଶୁଣି ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ସେ ମୋ 900 ଟଙ୍କା ଦବ କି? ଆରେ ଭାଇ ଚୁପ୍ କରେ। ଉଭୟଙ୍କର ବୟାନ ଏବଂ ମତ ଶୁଣି ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଆଜ୍ଞା 500 ଟଙ୍କା ଚଳିବ ପଚାରିଟା ଟିକେ କମ ଭାଇ ତ ବଡ଼ ଧରୁଛି ଭାଇ ଆଠ 500 ଟଙ୍କା ଖାଇଦେବୁ 500 ଟଙ୍କା ଖାଇଦେବୁ 500 ଟଙ୍କା ଖାଇଦେବୁ ମୁଁ ଗଣି 10 ଟଙ୍କା ନେବି। ଭାଇ ଚୁପ୍ କର। ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଆପଣ ମୋଠୁ ବଡ଼ ହେବେ ମୁଁ ଆପଣଙ୍କୁ ହାତ ଉଠେଇ ପାରିବିନି ତଥାପି ଗୋଟେ ଦଉଛି ଗୋଟେ ଶୁଣିଲା। ନମସ୍କାର ଆପଣ ଏଡ଼ଟା ଆସନା ମୋର ମୁଣ୍ଡ ଲଗେଇ ଆପଣଙ୍କୁ ହାତ ଉଠେଇ ପାରିବି କଥାଟା ଚତୁରା ପରମ ଚୁତିଆ ଟିକେ ଦବା ନମସ୍କାର ସମସ୍ତେ ବାରିବେ ମୁଁ ଆଦୌ ବାରିବିନି। ଓହୋ ମନଟା ବୁଝୁନି। A few minutes later. ये मैम कितनी सुंदर हेलो हाय नमस्कार मु बासंती यूट्यूब चैनल को स्वागत करছি ମୁଁ ଯେତେବେଳେ ବ୍ଲଗ କଲା ସବୁ କହିଦେବା ପାଇଁ ଚେଷ୍ଟା କରୁଛି ଯଦି ମୁଁ ବ୍ଲଗ ମୋ ପ୍ରତିଭା ନିମିଷରେ ଆସିଗଲା ଆଖିଆ ଲଗା ନାହିଁ ଆସ ଗୃହ ପ୍ରବେଶ କର। ସଜରେ ଯାଇକି ପିଇ ଦିଅ ସ୍ୱାମୀ ଟିକେ ସମ୍ମାନ ନେଲ ଯୋଉ ତ ସ୍ୱାମୀ ଏପଟେ ସାନ ମାନ ଆଉ ସେ ରସିକା କଥା କୁହନି ସଜରେ ଯାଇକି ବାହାରେ ବାସନ ମାଛ ମୁଁ ପୁଣି ମାଜିବି ତମେ ପୁଣି ବାସନ ମାଜିବନି ସଜରେ ଯାଇକି ବାସନ ମାଛ। ହଁ ଯାଉଛି ମାଇ ଚିଆ ଗୋଖେଇ ସାଉ ମାଇ ପହାତରୁ କହୁଣି ଅଣ୍ଡିରା ପଣତା ଚୁଲିକି ମାଇକିନା ମାଝି ଗୋଟେ ଆଜି ମୁଁ ମାଝି ଅଣ୍ଡିରା ପଣତା ଚୁଲିକି ଭାଗ୍ୟ ତ ଖରାପ ପାଖରେ କୁଁ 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 ଆଶାର ଲୋକ ମାଡ଼କୁ ସ୍ତ୍ରୀର ମାଡ଼ ମୋର ଭାରି ପଡୁଛି ମାଡ଼ ବିସ୍ତାର ନେଇଥିଲା। हरे कृष्ण हरे बसंती कौन है पुणी कौन कहला कौन हैला ए लुगा रे के गाचो तमे कौन हला मु गाचिबे ओ ने ने मु सज्जरे जाई माता
ମାଇପ କଥା ବୁଝିପାରୁନି ଆଶା ଆଲୋକ କଥା କଣ ବୁଝିବି ଯଦି ଭିଡିଓଟି ଭଲ ଲାଗିଛି ଲାଇକ୍ ରହିଯା ବାସନ୍ତୀ स्टार्ट करो हमें स्टार्ट करो ना हमें स्टार्ट करो जदि भिडियो भल लागिबा तेबे लाइक करी दबाटी तेबे सब्सक्राइब करी दबाटी कमेंट हल्का रे करी दबा नमस्कार करी रहिलु कही कही मु जाऊँ चली सब्सक्राइब कर